କଥାରେ ଅଛି ଭାତ ଛାଡ଼ିବୁ ବରଂ ସାଙ୍ଗ ଛାଡ଼ିବୁନି। ଆଉ ଆଜିର ସ୍ୱାର୍ଥପର ଦୁନିଆରେ ପ୍ରକୃତ ବନ୍ଧୁଟିଏ ଭାଗ୍ୟବାନ ଲୋକଙ୍କୁ ବୋଧହୁଏ ମିଳିଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କର୍ଣ୍ଣାଟକର ମେଙ୍ଗେଲୁରରେ। କେତେବେଳେ ସେମାନେ ମଇଁଷି ବେଶରେ ନଜର ଆସୁଛନ୍ତି ତ ଆଉ କେତେବେଳେ ଭିକାରୀ ବେଶରେ, ପୁଣି କେତେବେଳେ ଲୋକଙ୍କର ମନୋରଞ୍ଜନ କରିଚାଲିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଟିକିଏ ସାହାଯ୍ୟ ଟିକିଏ ସହଯୋଗ କରିବା ଲାଗି। ଏସବୁ କିଛି ସେମାନେ ସେମାନଙ୍କ ପରିବାର କିମ୍ବା ସେମାନଙ୍କ ପାଇଁ ନୁହେଁ, ବରଂ ତାଙ୍କ ସାଙ୍ଗ ପାଇଁ କରୁଛନ୍ତି। 2019 ମସିହାରେ ଏମାନଙ୍କର ବନ୍ଧୁ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ତାଙ୍କର ସ୍ପାଇନାଲ କର୍ଡର ଇଞ୍ଜୁରି ହୋଇଥିଲା। ସେ ସମୟରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ବି ହୋଇଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିଲା। ମାତ୍ର 2020ରେ ପୁଣି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହାର ଚିକିତ୍ସା ଲାଗି ଦରକାର ମୋଟା ଅଙ୍କର ଟଙ୍କା। ଏବେ ବନ୍ଧୁଙ୍କର ଚିକିତ୍ସା ଲାଗି ଡାକ୍ତର କହୁଛନ୍ତି 6 ଲକ୍ଷ ଟଙ୍କାର ଦରକାର ଅଛି, ଯାହା ତାଙ୍କ ପକ୍ଷେ ଯୋଗାଡ଼ କରିବା ବି କଷ୍ଟ। ଉକ୍ତ ବନ୍ଧୁଙ୍କର ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏହି ଦୁଇଜଣ ଯୁବକ ମନ୍ଦିରରେ ବୁଲି ଟଙ୍କା ଆଦାୟ କରିବାରେ ଲାଗିଛନ୍ତି ଆଉ ଆଶା ରଖିଛନ୍ତି ସାଙ୍ଗଙ୍କ ପାଇଁ ଟଙ୍କା ଯୋଗାଡ଼ କରିଦେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।